ଦୋକାନକୁ ଯାଇଥିଲି ଚାଲିକି ଆସିପାରିଲିନି ଦୋକାନରୁ। ବାବା ଛୋଟିଆ ପାନ ଦୋକାନଟେ ଦେଇଛନ୍ତି। ସେ ପାନ ଦୋକାନରେ ଆମର ପରିବାର ଭରଣପୋଷଣ ହେଉଛି। ଏମିତି ବାବା ଦୋକାନରେ ବସି ବସି ଦିନେ ଏମିତି ହଠାତ୍ ଦେହ ଖରାପ ହେଲା, ଛାତି ଫାତି ପେନ୍ ହେଲା, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଲା। ଆମେ ପାଖ ଡାକ୍ତରଖାନା ନେଇକି ଦେଖେଇଲୁ। ସେଠୁ ଦେଖେଇଲା ପରେ ଡକ୍ଟର କହିଲେ କି ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ, ହାର୍ଟ ପ୍ରୋବ୍ଲେମ୍ ଅଛି। ଡକ୍ଟରଙ୍କ ପରାମର୍ଶ ସହିତ ଆମେ କେୟାର ହସ୍ପିଟାଲ ଗଲୁ। ଯେତେବେଳେ ଡକ୍ଟର କହିଲେ କି 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେତେବେଳେ ଆମ ମୁଣ୍ଡରେ ଗୋଟେ ଚିନ୍ତା ଉଠିଲା, କୁଆଡ଼ୁ 3.5 ଲକ୍ଷ ଆଣିବୁ। 3.5 ଲକ୍ଷ ଟଙ୍କା କାହାକୁ ଆଜିକାଲି ମାଗିଲେ ବି କେହି ସେମିତି ଦେବେନି, କି ଆମ ସପକ୍ଷରେ ନଥିଲା କି ଆମେ 3.5 ଲକ୍ଷ ଟଙ୍କା କେଉଁଠୁ ଯୋଗାଡ଼ କରିପାରିବୁ। ଡକ୍ଟର ଯେତେବେଳେ କହିଲେ କି ନାଇଁ, ହଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କର ଅପରେସନ୍ ହେଇପାରିବ, ସେତେବେଳେ ଶୁଣିକି ଆମକୁ ଟିକେ ଭଲ ଲାଗିଲା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର। ଗରିବ ଲୋକମାନଙ୍କୁ ଏଇଭଳିଆ ସ୍କିମ୍ ଦେଇକି ସାହାଯ୍ୟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।